ଆସନ୍ତୁ ଆମେମାନେ ଜାଣିବା ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଗ୍ରୀଷ୍ମକାଳୀନ ଅବକାଶ ସମୟରେ ଷଷ୍ଠ ଶ୍ରେଣୀର ଯେଉଁ ଗଣିତ ପାଠ୍ୟକ୍ରମ ରହିଛି, ସେଇ ଗଣିତ ପାଠ୍ୟକ୍ରମରେ ପିଲାମାନଙ୍କୁ କ'ଣ ପ୍ରଶ୍ନ ଦିଆଯିବ ଏବଂ କିଭଳି ଭାବରେ ପିଲାମାନେ ତାହାର ଉତ୍ତର କରିବେ। ଦେଖନ୍ତୁ, ଗଣିତର ପ୍ରଶ୍ନ ନମ୍ବର 1ରେ ରହିଛି, ନିମ୍ନ ଅଙ୍କକୁ ନେଇ, ନିମ୍ନ ଅଙ୍କ ମଧ୍ୟରେ ରହିଛି 2 0 5 6 8 7 1 3 4 9 7 3। ଏହିସବୁ ଅଙ୍କକୁ ନେଇ କାର୍ଯ୍ୟ କରିବା। କ'ଣ ରହିଛି ପ୍ରଶ୍ନ ଦେଖିବା। ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖ। ଅର୍ଥାତ୍ ଏଇ ଯେଉଁ ସଂଖ୍ୟା ରହିଛି, ତନ୍ମଧ୍ୟରୁ ତିନୋଟି ସଂଖ୍ୟା ନେଇକରି ତାହାକୁ କ'ଣ କରିବା? ଗୋଟେ ଅଙ୍କ ଲେଖିବା। ଯେପରିକି ମୁଁ ଲେଖିଲି ବର୍ତ୍ତମାନ 5 0 6, ଅର୍ଥାତ୍ ଏଇ କେତେ? 506। ତ ତାର ବିସ୍ତାରିତ ରୂପ ଲେଖିବା। ବିସ୍ତାରିତ ରୂପ ଲେଖିଲେ ଲେଖିବା 506, ଏଇଭଳି ଭାବରେ ବିସ୍ତାରିତ ରୂପ ଲେଖିବା। ଠିକ୍ ସେହିପରି ଚାରି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖ। ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଲେଖିବା ନା ତିନୋଟି ଲେଖିବା। ଯେପରିକି 8 7 1 3 ଲେଖିବା, ତାର 8713, ଏହା ହେଉଛି ତାହାର ବିସ୍ତାରିତ ରୂପ। ଠିକ୍ ସେହିପରି ରହିଛି, ପାଞ୍ଚ ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖିବା। ତ ପାଞ୍ଚ ଅଙ୍କ ସଂଖ୍ୟା ଗୋଟେ ନେବା, ଦେଖିବା, ତିନୋଟି ଲେଖିବା। ମୁଁ ଏଠି ଲେଖିଲି 20568, ଅର୍ଥାତ୍ 20568, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଲେଖିଲି। ଏ କେତେ ହେବ? 20,568। ତ ବର୍ତ୍ତମାନ ଜାଣିଲେ ଆମେ 1 ନମ୍ବର ପ୍ରଶ୍ନ କିଭଳି ରହିବ ଏବଂ ତାହାର ଉତ୍ତର କିଭଳି କରାଯିବ। ତ ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 2। 2 0 4 7 9 8, ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି ଛଅ ଅଙ୍କ ବିଶିଷ୍ଟ ଏକ ବୃହତ୍ତମ ଓ ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ। ଅର୍ଥାତ୍ ଏଇ ଯେଉଁ ଅଙ୍କ ରହିଛି, ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି ସବୁଠାରୁ ବଡ଼ କେତେ ଅଙ୍କ ବିଶିଷ୍ଟ ନା ଛଅ ଅଙ୍କ ବିଶିଷ୍ଟ, ତାର ସବୁଠାରୁ ଛୋଟ କେତେ ଅଙ୍କ ବିଶିଷ୍ଟ ନା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ପୂର୍ବରୁ ଆମେ ଜାଣିଛେ, ପୂର୍ବ ଶ୍ରେଣୀରେ ଆମେ ପଢ଼ିଛେ, ଯେଉଁ ଅଙ୍କ ଗୁଡ଼ିକର ଯେଉଁ ସ୍ଥାନାଙ୍କ ଅନୁସାରେ ଅଙ୍କ ଗୁଡ଼ିକର ସଂଖ୍ୟା ସାନ ବଡ଼ ହୋଇଥାଏ। ଯେପରି ବର୍ତ୍ତମାନ ଆ ମଧ୍ୟରେ ଦେଖିଥିବା ସବୁଠାରୁ ବଡ଼ ସଂଖ୍ୟାଟି କିଏ? ବଡ଼ ସଂଖ୍ୟାଟା ସବୁଠାରୁ ହେଉଛି କିଏ? 9। ତେଣୁକରି ଛଅ ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାଟି ଲେଖିବା, ତ ସର୍ବପ୍ରଥମେ ଏଇ 9କୁ ଲେଖିକିରି 987 ଯାହା ମଧ୍ୟ ଲେଖିବା। ତ ସବୁଠାରୁ ବାମ ପଟେ ରହୁଥିବା ଯେଉଁ ସଂଖ୍ୟା, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯେଉଁଠୁ ବଡ଼ ସଂଖ୍ୟା ରହିଲେ ତାହା ବଡ଼ ସଂଖ୍ୟା ହେବ ଏବଂ ସେହିପରି ଯେଉଁ ବାମ ପଟେ ଯେଉଁ ଛୋଟ ସଂଖ୍ୟା ରହିଲେ ତା ସେଇ ସଂଖ୍ୟାଟି ଛୋଟ ସଂଖ୍ୟା ହେବ। ଯେପରି ବାମ ପଟେ ଯଦି ସଂଖ୍ୟା ଗୋଟେ ଆମେ ରଖିବା, ଏଠି 2 ରଖିବା, ଯଦି 2 ରଖିବା, ତାହା ସଂଖ୍ୟାଟି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହା ହୋଇଥିଲେ ମଧ୍ୟ ସଂଖ୍ୟାଟି ସାନ ସଂଖ୍ୟା ହେବ। ଠିକ୍ ସେହିପରି ଦେଖିବା, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖିଦେବା। ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କର। ଅର୍ଥାତ୍ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି, 3 3 6 ରହିଛି, ଦେନ୍ ବଡ଼ ସଂଖ୍ୟା ଲେଖିଲା ବେଳେ ପ୍ରତ୍ୟେକ ଅଙ୍କକୁ ଥରେ ବ୍ୟବହାର କରିବା, ସାନ ସଂଖ୍ୟା ଲେଖିଲା ବେଳେ ପ୍ରତ୍ୟେକ ଅଙ୍କକୁ ସେଇ ସମ୍ପୂର୍ଣ୍ଣ ଛଅଟିକିଆ ସଂଖ୍ୟାରେ ଗୋଟିଏ ଅଙ୍କ କେବଳ ଗୋଟିଏ ଥର ବ୍ୟବହାର କରାଯିବ। ତାର ପ୍ରଶ୍ନ ନମ୍ବର 3ରେ ରହିଛି, ତୁମ ଗ୍ରାମରେ ଅନୁଷ୍ଠିତ କ୍ରିକେଟ ଖେଳରେ ଉପସ୍ଥିତ ଦର୍ଶକମାନଙ୍କର ସାପ୍ତାହିକ ବିବରଣୀ ଦିଆଯାଇଛି। ଏହା ସହିତ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଅର୍ଥାତ୍ ଏଇ ପ୍ରଶ୍ନଟି ଦେଇଛି ପିଲାମାନଙ୍କର ବୌଦ୍ଧିକ ଜ୍ଞାନର ବିକାଶ ନିମନ୍ତେ। ଅର୍ଥାତ୍ ଏଇ ଯେଉଁ ପ୍ରଶ୍ନ ରହିଛି, ଗୋଟେ ଗ୍ରାମରେ ଯେଉଁ ସାପ୍ତାହିକ ଖେଳ କରାଯାଉଛି, କ୍ରିକେଟ ଖେଳ, ଏଥିରେ ଯେଉଁ ଦର୍ଶକମାନେ ରହିଛନ୍ତି ତା ବିବରଣୀ ରହିଛି, ତା ସହିତ କିଛି ପ୍ରଶ୍ନ ଦିଆଯାଇଛି, ପ୍ରଶ୍ନର ଉତ୍ତରଟି ଦେବା। ଦେଖ, ଦିନ ରହିଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ସପ୍ତାହକ 7 ଦିନ, 7 ଦିନର ନାମ ଦେଇଛି। ତାର ଦର୍ଶକ ସଂଖ୍ୟା, ଅର୍ଥାତ୍ ଯେଉଁ ଯେତିକି ଜଣ ଲୋକ ଦେଖୁଥିଲେ, ସୋମବାର 338 ଜଣ ଦେଖିଛନ୍ତି, ମଙ୍ଗଳବାର 421 ଜଣ, ବୁଧବାର 205, ଗୁରୁବାର 375, ଶୁକ୍ରବାର 400, ଶନିବାର 335, ରବିବାର 281। ତ ବର୍ତ୍ତମାନ ଦେଖିବା କ'ଣ ସବୁ ପ୍ରଶ୍ନ ଦେଇଛି। ପ୍ରଶ୍ନ ନମ୍ବର 4ରେ ରହିଛି, କେଉଁ ଦିନ ସବୁଠାରୁ ଅଧିକ ଓ କେଉଁ ଦିନ ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ? ଆଗରୁ ମୁଁ କହିଛି, ଗୋଟିଏ ସଂଖ୍ୟା ବଡ଼ ସାନ ଜାଣିବା ପାଇଁ ତା'ର ବାମ ପଟେ ଥିବା ସଂଖ୍ୟାକୁ ଦେଖିବା। ତ ଯେଉଁ ସଂଖ୍ୟାର ବାମ ପଟେ ବଡ଼ ସଂଖ୍ୟାଟି ଥିବ, ଜାଣିବ ସେଇଟା ବଡ଼। ଯେଉଁ ସଂଖ୍ୟାର ବାମ ପଟେ ସବୁଠୁ ଛୋଟ ସଂଖ୍ୟାଟି ଥିବ, ଜାଣିବ ସେ ସଂଖ୍ୟାଟି ସବୁଠୁ କ'ଣ? ଛୋଟ। ଦେଖିବା, ଆର 2 ଅଛି ନାହିଁ, 3 4 3 2 4 3। ଅର୍ଥାତ୍ ଦେଖ, ବର୍ତ୍ତମାନ ଆମର ବାହାରିଗଲା ଦୁଇଟା ଚାରି ବାହାରିଗଲା, ହେଲା କି? ଚାରି ବାହାରିଗଲା, ଆଧରୁ ବଡ଼ କେମିତି ଜାଣିବା? ଚାରି ତ ଜାଣିଲେ, କିନ୍ତୁ ତାପରେ ତା ପରବର୍ତ୍ତୀ ସଂଖ୍ୟାର ସ୍ଥାନାଙ୍କ ଦେଖିବା କିଏ ବଡ଼ ଅଛି। ତ ଏଠାରେ 2 ଅଛି, ଏଠାରେ 0 ଅଛି, ତେଣୁକରି 0 ବଡ଼ କି ନା? 0 ଠାରୁ ବଡ଼ ହେଉଛି 2। ତେଣୁକରି ଏଇ 421 ହେଉଛି ସବୁଠାରୁ ଅଧିକ ଦର୍ଶକ ଏବଂ। ସବୁଠାରୁ ସାନ କିଏ ଦେଖିବା। ବଡ଼ ତ ଆମେ ଜାଣିଦେଲେ, ବଡ଼ ହେଉଛି 421। ଠିକ୍ ସେହିପରି ସାନ କିଏ ଦେଖିବା। 3, 4, 2, 3, 4, 3, 2। ତ ଏଠି 2 ଆସିଲା, 2 ଆସିଲା। ଦେଖ, 2, 0, 5, 2, 8, 1। 0 ଆଉ 8 ଭିତରେ ସବୁଠାରୁ ସାନ କିଏ? ସବୁଠାରୁ ସାନ ହେଉଛି 0। ତେଣୁକରି ସବୁଠାରୁ ସାନ ସଂଖ୍ୟା ହେଉଛି 205 ଏବଂ ବୁଧବାର ଉପସ୍ଥିତ ଥିଲେ। ତାପରେ ଆମେ ପ୍ରଶ୍ନ ଦେଖିବା 5 ନମ୍ବର। ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? ଗୁରୁବାର, ଏଠି ଗୁରୁବାର ରହିଛି। ଗୁରୁବାର ଦିନ 375 ଦର୍ଶକ ଉପସ୍ଥିତ ଥିଲେ। ଶନିବାର ଓ ରବିବାର ମଧ୍ୟରୁ କେଉଁ ଦିନ ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ? ତ ଏଠି ଆମର କ'ଣ ପ୍ରଶ୍ନ ରହିଛି? ପ୍ରଶ୍ନ ରହିଛି ଶନିବାର ଆଉ ରବିବାର। ଶନିବାର ଏବଂ ରବିବାରକୁ ଦେଖିବା, କେଉଁ ଦିନ ସବୁଠାରୁ ଅଧିକ ଦର୍ଶକ। ସବୁଠାରୁ ଅଧିକ ଦର୍ଶକ କିଏ କହିଛି? ବାମ ପଟେ ଯେଉଁ ସଂଖ୍ୟା ବଡ଼ ଥିବ, ସେ ସଂଖ୍ୟାଟି ବଡ଼ ହେବ। ତେଣୁକରି 2, 3 ମଧ୍ୟରୁ ବଡ଼ କିଏ? 2, 3 ମଧ୍ୟରୁ ବଡ଼ ହେଉଛି 3। ତ ତା ମଧ୍ୟରୁ ଉପସ୍ଥିତ ଥିଲେ ଓ କେତେ ଅଧିକ ଥିଲେ? କେତେ ଅଧିକ ଥିଲେ କହିଲେ ଆମେ କେମିତି ଜାଣିବା? ତାକୁ ଆମେ ଫେଡ଼ାଣ କରିଦେବା। 335ରୁ 200 କେତେ 81 ଆମେ ଫେଡ଼ାଣ କରିଦେବା। ଫେଡ଼ାଣ କଲେ କେତେ? 5ରୁ 1 ଗଲେ କେତେ ରହିଲା? 5ରୁ 1 ଗଲେ ଆମର ରହିଲା 4। 3ରୁ 8 ଯିବ ନାହିଁ। 13ରୁ 1ରୁ ଆଣିବା, 1 10 ଆଣିବା। 1 10 ଆଣିଲେ କେତେ ହେବ? 13। 13ରୁ 8 ଗଲେ କେତେ ହେବ? 8, 9, 10, 11, 12, 13। ଏଠାରେ 5 ହେବ। ତାପରେ ଏଠି 2 ଥିଲା, ଏଠାରେ ତ ଆଉ 2 ରହିଲାନି। 1 10 ଧାର ଏଠି ସରି, ଏଠି 3 ଥିଲା। 3ରୁ 1 10 ଧାର ଆଣିଲେ ଭାରି ଏଠି ତାପରେ ରହିଲା କେତେ? 2। 2ରୁ 2 ଗଲେ 0। ବାମ ପଟେ 0 ରହିବ ନାହିଁ। ତେଣୁକରି ଏଠାରେ 54 ଦର୍ଶକ ଅଧିକ ଥିଲେ। ତାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର 7। ମୋଟ 7 ଦିନର ସମୁଦାୟ ଦର୍ଶକଙ୍କ ସଂଖ୍ୟା ସ୍ଥିର କର। ଅର୍ଥାତ୍ ସମୁଦାୟ 7 ଦିନରେ କେତେ ଜଣ ଦର୍ଶକ ରହିଥିଲେ, ତାହା ସଂଖ୍ୟା ସ୍ଥିର କରିବା। କିଭଳି କରିବା? ଏ ଯେତିକ ସଂଖ୍ୟା ଅଛି, ସବୁ ସଂଖ୍ୟା ଗୁଡ଼ିକ ମିଶାଇ ଦେବା। ଯଦି ଏକା ସାଙ୍ଗରେ ଲେଖିକିରି ପିଲାମାନଙ୍କୁ ମିଶାଣ କରିବାକୁ ଯଦି ଅସୁବିଧା ହେଉଥାଏ କିମ୍ବା ଜାଣିବାର ଅସୁବିଧା ହେଉଥାଏ, ପିଲାମାନେ ଏମିତି ମଧ୍ୟ ମିଶାଣ କରିପାରିବେ। ପ୍ରଥମେ 338ରେ 421 ମିଶାଇବେ। ମିଶାଣ ଫଳ ଯେତିକି ହେଲା, ତା ଦେହରେ 205 ମିଶାଇବେ। 205ର ମିଶାଣ ଫଳ ଯେତିକି ହେଲା, 375 ମିଶାଇବେ। ଆଇଦର 2 ଟିକିଆ ହେଉ, ନହେଲେ ଗୋଟିକିଆ ହେଉ, ଯେଉଁ ଅନୁସାରେ ପିଲାମାନଙ୍କୁ ସୁବିଧା ହେଉଛି, ବୁଝିବାକୁ ସହଜ ହେଉଛି, ଧୀରେ ଧୀରେ ସେହି ଶୈଳୀରେ ମିଶାଣଟି କରିବା ଆବଶ୍ୟକ। ତ ବର୍ତ୍ତମାନ ଆପଣ ଜାଣିଲେ 3 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ପ୍ରଶ୍ନ କ'ଣ ଏବଂ କିଭଳି ଭାବରେ ତାହାର ଉତ୍ତର ରହିବ। ତ ସେଠାରେ ଆମେ ଦେଖିଲେ କି ଆମର 7 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର କିଭଳି ଭାବରେ କରାଯିବ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 8ରେ କ'ଣ ରହିଛି ନା, ସୂଚନା ଅନୁସାରେ ପ୍ରତ୍ୟେକ ଘରେ ଅତି କମ୍ରେ ଚାରୋଟି ଲେଖା ସଂଖ୍ୟା ଲେଖ। ତ ପ୍ରତି ଘରେ କେତୋଟି ଲେଖା ସଂଖ୍ୟା ଲେଖିବା ନା ଚାରୋଟି ଲେଖା ସଂଖ୍ୟା ଶୂନ୍ୟ ଅକ୍ଷରରେ ଲେଖ। ଅର୍ଥାତ୍ ଗୋଟିଏ ଶୂନ୍ୟ ଥାଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଅର୍ଥାତ୍ ଅଙ୍କ ରହିଲା 3, କିନ୍ତୁ ଶୂନ ଗୋଟିଏ ରହିଲା। ଅତି କମ୍ରେ କେତୋଟି ଲେଖିବାକୁ ଦେଇଛି? ଚାରୋଟି। ଅର୍ଥାତ୍ 205, ଏଠି ମଧ୍ୟ ଆମେ ଲେଖିପାରିବା 207 କିମ୍ବା 330, ଯାହା ବି ହେଉ, କିନ୍ତୁ ଗୋଟିଏ ଶୂନ୍ୟ ରହିବ। ତାର ଅକ୍ଷର ଲେଖ। ଅକ୍ଷର ଯେପରି 205 ରହିଛି, ସେପରି 330 ଏଠାରେ ଲେଖାଯିବ। ଠିକ୍ ସେପରି ଦୁଇଟି ଶୂନ୍ୟ ଥାଇ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଅର୍ଥାତ୍ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯିବ, କିନ୍ତୁ ଚାରୋଟି ଲେଖିବ। ପ୍ରଶ୍ନ ଅଛି ଚାରୋଟି ଲେଖା ଲେଖିବ, ଚାରୋଟି ଲେଖିବ, କିନ୍ତୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ସେଥିରେ ଦୁଇଟି ଶୂନ୍ୟ ଥିବ। ଯେପରିକି ଦେଖନ୍ତୁ, 4200, ଅର୍ଥାତ୍ 4200। ତ ଏଠାରେ ଅକ୍ଷରରେ ଆପଣ ଲେଖିପାରିବେ 4200। ସେଇଭଳି ଆଉ ତିନୋଟି ସଂଖ୍ୟା ଲେଖିବେ। ତାପରେ ଦେଖନ୍ତୁ, ଦୁଇଟି ଶୂନ୍ୟ ଥାଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯିବ। ତାପରେ 5, କେତୋଟି ଶୂନ୍ୟ ରହିବ? ଦୁଇଟି। 503007, ଅର୍ଥାତ୍ ଦେଖ, 50307। ଅର୍ଥାତ୍ ଏଠାରେ ଆପଣ ଓଡ଼ିଆରେ ବିସ୍ତାରିତ କରି ଲେଖିବେ 50307। ଠିକ୍ ସେପରି ଆମର ରହିଲା ତିନୋଟି ଶୂନ୍ୟ ଥାଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। କେତୋଟି ଶୂନ୍ୟ ରହିବ ନା ତିନୋଟି। 30500। କେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? କେତୋଟି ଶୂନ୍ୟ ରହିଲା? 1, 2, 3, ତିନୋଟି ସଂଖ୍ୟା। ଏ ସଂଖ୍ୟାଟି କ'ଣ ହେବ? 30500। ତ ଏଇଭଳି ଭାବରେ ଆପଣ ଆଉ ଚାରୋଟି ଲେଖାଏଁ ସଂଖ୍ୟା ଲେଖିବେ ଏବଂ ତାହାର ବିସ୍ତାରିତ ରୂପ ଲେଖିବେ। ତ ବର୍ତ୍ତମାନ ରହିଲା ପ୍ରଶ୍ନ ନମ୍ବର 9। କାଠି ବ୍ୟବହାର କରି 10 ଯାଏଁ ରୋମାନ ସଂଖ୍ୟା ଓ ବିଭିନ୍ନ ତ୍ରିଭୁଜ ବାହୁ ଆଧାରରେ ବର୍ଗୀକୃତର ମଡେଲ ପ୍ରସ୍ତୁତ କର। ଅର୍ଥାତ୍ ରୋମାନ ସଂଖ୍ୟା କହିଲେ ଆମେ କାହାକୁ ବୁଝେ? I, double I ଏମିତି ରହୁଛି, ତାପରେ ଟ୍ରିପଲ୍ I ଏମିତି ଲେଖାଉଛି ନା ନାହିଁ? ତାପରେ IV। ଏହାକୁ କାଠି ବ୍ୟବହାର କରି ଲେଖିପାରିବା। ତା ସହିତ ବିଭିନ୍ନ ତ୍ରିଭୁଜ ବାହୁ ଆଧାରରେ ବର୍ଗୀକୃତ ତ୍ରିଭୁଜ କେତୋଟି, ମାନେ ତିନିଟିକିଆ, ତିନିଟି ଲେଖା କ'ଣ ଥିବ ତ୍ରିଭୁଜ। ତ ଏଇସବୁକୁ ତିଆରି କରିବା ପାଇଁ କୁହାଯାଇଛି। ଏସବୁର କରିକିରି ପିଲାମାନେ ଫଟୋ ଉଠେଇକିରି ସ୍କୁଲ ଗ୍ରୁପରେ ପଠେଇବେ। ତା ପ୍ରଶ୍ନ ନମ୍ବର 10। ତୁମ ଆଖପାଖରେ ଦେଖୁଥିବା ଚାରୋଟି ସରଳ ରେଖା, ତିନୋଟି ସମତଳ, ତିନୋଟି ବକ୍ରତଳର ଉଦାହରଣ ଲେଖ। ତ ଆଖପାଖରେ ଯେଉଁ ଦେଖୁଛେ ଚାରୋଟି ସରଳ ରେଖା, ଚାରୋଟି ସରଳ ରେଖା କିଏ? ଆମର ଯେଉଁ ସରଳ ରେଖା ରହିଛି, ଆମର ଖଟର ବାଡ଼ ଗୋଟେ ସରଳ ରେଖା ରହିଛି, ତାର କବାଟର ଧାର ଗୋଟେ ସରଳ ରେଖା ରହିଛି। ଏଇଭଳି ଭାବରେ ଯେଉଁ ସିଧା ସରଳ ରେଖା, ସମତଳ, ସମତଳ ବୋଲି କହିଲେ ଯାହା ସମାନ, ଅର୍ଥାତ୍ ଆମର ଯେଉଁ ବାକ୍ସର ତଳ ରହିଛି। ତିନୋଟି ବକ୍ରତଳ, ବକ୍ରତଳ କିଏ? ମାନେ ବଙ୍କା ହେଇକି ରହିଥିବ। ଏଇଭଳି କିଏ ରହିଥାଏ? ଛୋଟ ଛୁଆଙ୍କ ଦୋଳି ରହିଥାଏ, ତାପରେ ଆମର ଗ୍ୟାସ୍ ସିଲିଣ୍ଡର ରହିଥାଏ। ତ ଏଇଭଳି ଭାବରେ ପିଲାମାନେ ପିତାମାତା, ଅଭିଭାବକ ଏବଂ ଶିକ୍ଷକଙ୍କ ସାହାଯ୍ୟ ନେଇ ନିଜ ପ୍ରଶ୍ନର ଉତ୍ତର ଲେଖିବେ ଏବଂ ତାହାକୁ ହ୍ୱାଟ୍ସଆପ୍ ଗ୍ରୁପରେ ଫଟୋ ଉଠାଇ ପଠାଇବେ। ତ ବର୍ତ୍ତମାନ ଏହା ହିଁ ଥିଲା ଆମର ଷଷ୍ଠ ଶ୍ରେଣୀର ଗଣିତ ପାଠ୍ୟକ୍ରମର ଗ୍ରୀଷ୍ମ ଅବକାଶକାଳୀନ ଗଣିତ ପାଠ୍ୟକ୍ରମ। ତ ବର୍ତ୍ତମାନ ପିଲାମାନେ ଏହି ପ୍ରଶ୍ନର ଉତ୍ତର କରି ନିଜ ଗ୍ରୁପରେ ଛାଡ଼ିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।